ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ହେଉଛି ଗୁରୁବାରର ମାଘସ୍ୟ ମାସର ପ୍ରଥମ ଗୁରୁବାରର ଭିଡ଼ିଓ। ତ ଅଷ୍ଟମୀ ଯାଇନଥିଲା ତ ପୂଜା ତ ହୁଅନ୍ତିନି ମା, ତ ବୋଉ କହିଲେ ଟିକିଏ ଚିତା ପକାଇ ଦେବା ପାଇଁ, ମୁରୁଜ ବି ପକାନ୍ତି, ଚିତା ପକାଇ ଦେଇଥିଲି। ତ ଦେଖନ୍ତୁ ସବୁ ଚିତା ପକାଇ ସାରିଲା ପରେ, ଏବେ ସବୁଆଡ଼େ ପକାଇ ସାରିଲା ପରେ ଦେଖନ୍ତୁ ମୁନମୁନ ଠାକୁର ଘରେ ବୋଉ ପୂଜା କରୁଛନ୍ତି। ତ ମୁନମୁନ ଠାକୁର ଘରେ କେମିତି ଘଣ୍ଟି ବଜାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ବୋଲୋ କୁନୁକା ବ୍ରେକଫାଷ୍ଟ ବେଡ୍ ଖାନା ଖାଅ ବବଲି। ଦେଖ ପାପା ମାମା ମା ବାପା ସମସ୍ତେ କି ବସି ଖାଉଛନ୍ତି ନାହାନ୍ତି ତ ମୋବାଇଲ ଦେଖି ଦେଖି ଖାଉଛ ମାସମ ଦେଖେ ଆମ ଗାଁରେ କେତେ ମଙ୍କି କିଛି ଦେଖାଉଛି ଏଇ ତଳେ ଦେଖି ଗଛ ଭିତରେ ଛୁଆ ଛୁଆ କିଣିକି ଉପରେ କଣ ଓଲେ କୁ ନେଲେ ନାଇଁ ଦେଖନ୍ତୁ ଆମର ନଡ଼ିଆ ଗଛ ଏଠି ନଡ଼ିଆ ତଳ ଚାଲିଛି, ଆଗ ବାହୁଙ୍ଗ ଗୁଡ଼ା ଭଙ୍ଗା ହେଉଛି ମାନେ କଟା ହେଉଛି, ତାପରେ ପଇଡ଼ ପଡ଼ିବ ହେଲେ ଇଏ ଦେଖ ଭଲ ଲାଗୁଛି। ଗାଁର ଏଇସବୁ ଜିନିଷ ଦେଖିବା ଗୋଟେ ଅଲଗା ନିଆରା। ପଇଡ଼ ବାହାରିଲା ନା ନା ପଇଡ଼ ନା ନଡ଼ିଆ ପାଣି ନାହିଁ କିଛି କେମିତି ଜାଣୁଛି ବାହାରିଲା କେତେ ମୁଁ ଖୁସି ଲାଗୁଛି ଦେଖିକି ଆଉ ଏପଟ ବାଁ ପଟ ଗୁଡା ବଡ ସାନ ଦେଖିକି ଜାଣୁଛନ୍ତି କୁଣ୍ଡୁରୁ ଆଣିଲେ ଶୁଖିଲା ଗୁଡା ଏଟା କିଛି ନାହିଁ ମୁଁ ପକେଇ ଦେଇଛି ହେଇନି କୁଣ୍ଡୁରୁ ହେଇ ଯୋଉ କୁଣ୍ଡରେ ପଡ଼ିଥିଲା ମୁଁ ଆଣିଥିଲି ଏଇ ରାଗ ଏ ପୋକରା ପକେଇଥିଲା ଗୁଡ଼େ ନେଇ ଜାଳିଦେଲି ଗଜ ବସେଇଥିଲେ ଆଉ ତାର ଫ୍ରିରେ କଲା ସେ କିନ୍ତୁ ଜବରଦସ୍ତି ଦେଲା ପଇସା ନା ଖାଲି ଜବରଦସ୍ତି ଦେଲା ବୋଲି
ଦେଖନ୍ତୁ ଆମ ଶାନ୍ତି ସବୁ ପରିବା କାଟି ଦେଉଛନ୍ତି ଡାଲମା କରାହେବା ପାଇଁ। ସେ ବହୁତ ବଢ଼ିଆ ପରିବା କାଟନ୍ତି, ତ ଆଗକୁ ଦେଖେଇଦେବି ସବୁ କ'ଣ କ'ଣ ରୋଷେଇ ହେଲା। ବୋଉ ରୋଷେଇ କରିଦେଲେ, ମୁଁ ଟିକେ ଆଡ଼େ ଅଲଗା କାମ କରୁଥିଲି, ତ ଏଇଟା ଯେଉଁ ବାଙ୍ଗଲୋରରୁ ଅଣା ହେଇଥିଲା କଡ଼ଟା ଲଗେଇ ଯାଉଥିଲା, ସବୁ ଖାଚୁ ବହୁତ କାମ ହେଇଯାଇଛି। ଦେଖନ୍ତୁ ଆଜି ମେନୁରେ କ'ଣ ବନାହେଇଥିଲା, ଏଇଟା ହେଉଛି ପରିବା ଦିଆ ଶାଗ, ମାନେ ମୂଳା ପକା ହେଇକି ଆଉ ଡାଲି, ଆଉ ଏଇଟା ହେଉଛି ଡାଲମା। ଯେହେତୁ ଗୁରୁବାର ସବୁ ସାଧାରେ ଆମର ରୋଷେଇ ହେଇଥିଲା, ଅରୁଆ ଭାତ ଅନ୍ନପୂର୍ଣ୍ଣା ପତ୍ର ପକା ହେଇକି କରାହେଇଥିଲା, ବହୁତ ବଢ଼ିଆ ବାସ୍ନା ତା'ର, ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଏପଟେ ତ ଶାଗ ଆପଣମାନଙ୍କୁ ଦେଖେଇଲି, ଏପଟେ ଓଉ ଖଟା କରାହେଇଥିଲା, ଏଇଟା ପ୍ରେସର୍ କୁକର୍ ଉପରେ ହୋଇସାରିଲା ପଡ଼ିଗଲା ଦେଖେଇଲା ବେଳକୁ। ତ ଦେଖନ୍ତୁ କେତେ ଓଉ ଖଟା ବି ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ତ ବହୁତ ସବୁ ଏ ଜିନିଷ କରିଦେଇଥିଲେ, ତ ଏବେ ଆମେ ବାଢ଼ି ନେଲୁ, ସମସ୍ତେ ଖାଇନେବୁ ମିଶିକି। ଅରୁଆ ଭାତ, ଡାଲମା, ଖଟା, ଶାଗ, ଖିଆପିଆ ସରିଲା, ଖାଇ ପିଇ ସାରିଲା ପରେ ଯୋଉ ପୋଛା ପୋଛି ରଖାରଖି ସବୁ ଯୋଉ କାମ, କ୍ଲିନିଂ ସବୁଠାରୁ ବଢ଼େଇଲେ, ଖାଇପିଇ ସାରିଲା ପରେ କେମିତି ଯାଇକି ବସ ପଡ଼ିବ। ଆମେ ଏଇଠି ରହିଲେ ବି ଆଶା ଡବଲ କାମ, ସିଆଡ଼େ ବି କାମ କହିଲେ, ଏଇଠି ରହିଲେ ଡବଲ କାମ, ସିଆଡ଼େ ବି କାମ, ସିଆଡ଼େ ବି କାମ, ସିଆଡ଼େ ତ ବାସନ ଫାସନ ମାଜା ସବୁ ଘରେ ନିଜ କିଏ କରିଦେବ। ନାଇଁ ମ ଏଇଠି ବି କାମ, ଏଇଠି ବି କାମ ଯେ ଆମର ଆଉ କ'ଣ ଏମିତି ପାଣି ଗରମ କି ସରପ୍ରାଇଜ୍ ହେ। କ୍ଲୋଜ୍ ୟୋର୍ ଆଇସ୍, 1, 2, 3। ପାପା ନି ଲାଏ ହେ, ପାପାକୁ ଆନି କେ ବାଦ ପାପାକୁ ଥ୍ୟାଙ୍କ ୟୁ ବୋଲୋଗେ, ଠିକ ହେ ପାପା ଆପକେ ଲିଏ ଲେକେ ଆଏ ହେ। ଆରେ ଏଇଟା ମା ହବନି, ଖଟା କରାହ କେମିତି ନେଇକି ଯିବେ, କେମିତି ଖାଇବ ଏଟା ଗୋଟା ଡାଇରେକ୍ଟ ପର ମଙ୍ଗା। ହଉ ମନିଷାର ତାପରେ ଦେଖିବା ଆଉ କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବିରି ଯେଉଁ ଦେଖାଉଥିଲି ଆପଣମାନଙ୍କ ବିରି ଚୋପା ଛଡ଼ୁଥିଲେ ପିଠା ଖିଆ ହବ ବୋଲି, ଯେହେତୁ ଗୁରୁବାର ରାତିରେ ପିଠା ଖିଆ ହବ, ସେଥିପାଇଁ ବିରି ଫେଣେଇ ନେଉଥିଲି, ଫେଣେଇକି ପୁରା ହାଲକା କରିଦେଇଥିଲି ବିରିଟା, ଯେତେ ଫେଣେଇଲେ ପିଠାଟା ବହୁତ ବଢ଼ିଆ ହାଲକା ହେଇ, ପିଠାଟା ବହୁତ ସଫ୍ଟ ହୋଇଥାଏ, ସେଥିପାଇଁ ଆପଣମାନଙ୍କୁ ଟିକେ ସେୟାର୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଫେଣିକିନା, କେତେ ପୁରା ହାଲକା ହେଇଯାଇଥିଲା। ତ ଏବେ ଟିକିଏ ମୋବାଇଲଟା ଖସି ପଡ଼ିଲା,
ତ ସେଇଟା ଆପଣଙ୍କୁ ଦେଖାଉଥିଲି। ତେବେ ଯିବା ଚାଉଳ ଚୁନା ପକେଇ ନେବା। ପିଠ ଗୋଳେଇ ଗୋଳେଇକି ରଖିଦେଲି, ଆକ୍ଚୁଆଲି ଗୋଟେ ଡବାରେ ବାହାର କରିଦେଇକି ରଖିଦେଇଛି, ଆଉ ଗୋଟେ କିଛି ରଖିଦେଇଛି। ରାତିରେ ପିଠା କରାହେବ, ପିଠା ତା ସହିତ କରିବି ବୁଟ ଆଳୁ କଖାରୁ ତରକାରୀ ରାତିର ଦିନ। ଆଉ ଆଜିର ଗୁରୁବାର ବ୍ଲଗ୍ଟା ଏମିତି ହିଁ ଘଟିଲା। ମୁଁ କିଚେନ୍ ଛିଡ଼ି ଟିକେ କପଡ଼ା ରଖିଦେଇଛି, ଗୁରୁବାର ବ୍ଲଗ୍ଟା ଆଜି ଏମିତି ହିଁ ଥିଲା। ମୁଁ ଆପଣମାନଙ୍କୁ ଖାଲି ଫଟୋ ସେୟାର କରିଦେବି ଯେଉଁ ବନେଇବି ତରକାରୀ ଆଉ ପିଠା ସମସ୍ତେ ଖାଇବୁ। ତ ଆଜି କେମିତି ଲାଗିଲା, ଆଜିର ଦିନଟା ତ ଏମିତି କଟିଲା। ଆଉ ଏମିତି ଶାଶୁଘର ତ ଏମିତି ହିଁ ଚାଲେ, ସବୁ କାମ ଫାମ ଛୋଟ ମୋଟ କାମ ବହୁତ ଗୁଡ଼େ ଥାଏ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ବୁଝିବନି। ବୁଝୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ କଥା ହେବା, ନେକ୍ସଟ ଭିଡ଼ିଓରେ ମିଶିବା। ନେଉଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ।